ମୁଁ ବ୍ରଜେନ୍ଦ୍ର ରାୟ, ଆଠଗଡ଼ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମର ଭୋଟର ଲିଷ୍ଟର ଯେଉଁ କରେକ୍ସନ୍ ହେବ ଏବଂ ତା ଭିତରେ ନୂତନ ଭାବେ ଯେଉଁମାନେ 18 ବର୍ଷର ପିଲା ତାଙ୍କ ପାଇଁ ଆଡ଼ିସନ୍ ହେବ ଏବଂ ଯେଉଁମାନେ ମରିଯାଇଛନ୍ତି ତାଙ୍କର ମଧ୍ୟ ଭୋଟର ଲିଷ୍ଟରୁ ନାଁ କଟା ହେବ। ଏଇ ଯେଉଁ କରେକ୍ସନ୍ଟା ଆସନ୍ତାକାଲି ଶେଷ ତାରିଖ ଥିବାରୁ ଆମର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବୁଥର ସଭାପତିମାନଙ୍କୁ ସଚେତନ କରାଗଲା ଯେ କାଲି ଯେମିତି ହେଲେ ଏଇଟାକୁ ଆପଣ ଭୋଟର ଲିଷ୍ଟକୁ କରେକ୍ସନ୍ କରିବେ। ଏବଂ ଆମର ରାଜ୍ୟ ବିଜେପି ତରଫରୁ ନିର୍ଦ୍ଦେଶ ରହିଛି ଯେ ପ୍ରତ୍ୟେକ ପଞ୍ଚାୟତରେ ଆମେ ବିକ୍ଷୋଭ ଏବଂ ଧାରଣା ଦେବୁ। ଏଇ ଯେଉଁ ଭ୍ରଷ୍ଟ ସରକାର, ଯେଉଁ ଦୁର୍ନୀତି ସରକାର, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ କହନ୍ତୁ, ପ୍ରଧାନମନ୍ତ୍ରୀ ରାସ୍ତାରେ ଦୁର୍ନୀତି ହେଉଛି, ନରେଗାରେ ଦୁର୍ନୀତି ହେଉଛି ଏବଂ ଗାଁରେ ସମସ୍ତ ଲୋକଙ୍କର ଯେଉଁ ହକ୍ଟାକୁ ଯେଉଁଟା ପାଇବା କଥା ତାଙ୍କର ନଦେଇ ଏବଂ ପିସି କାରବାର ଚାଲିଛି, ତା ବିରୋଧରେ ପ୍ରତି ପଞ୍ଚାୟତରେ ଆମର ଆନ୍ଦୋଳନ ହେବ। ଇଏ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା। ଏ ଆନ୍ଦୋଳନ ଆମେ 25 ତାରିଖରୁ 30 ତାରିଖ ଏବଂ ହେଇପାରେ ଆଉ ମଧ୍ୟ ସେପ୍ଟେମ୍ବର ମାସ ଯାଏ ଚାଲିବ ଆନ୍ଦୋଳନ। ପ୍ରତ୍ୟେକ ଲୋକଙ୍କୁ ଆମେ ତାଙ୍କର କେମିତି ନ୍ୟାଯ୍ୟ ଅଧିକାର ଦେବୁ ତା ପାଇଁ ଏ ଆନ୍ଦୋଳନ ଜାରି ରହିବ ଆହୁରି ସେପ୍ଟେମ୍ବର ମାସ ଯାଏ। ଆଠଗଡ଼ 33 ବର୍ଷ ହେଲା ଶାସନ ଚାଲିଛି, ଦୁର୍ନୀତିଖୋର ଶାସନ ଚାଲିଛି। ଏଠି ଡରେଇ ଏବଂ ପଇସାର ବଳ, କଳା ପଇସାର ବଳ ଦେଇ ଲୋକଙ୍କୁ ଗରିବ କରିକି ଗରିବମାନଙ୍କୁ ପୁଣି ପଇସା ଦେଇ ଏଠି ଶାସନ ଚାଲିଛି। ଏଠି ଦେଖନ୍ତୁ ଯୁବ ସମାଜ ସବୁ ବାହାରେ ଯାଇକି ଦାଦନ ଖଟୁଛନ୍ତି। ଏଠି 6-6ଟା ଇଣ୍ଡଷ୍ଟ୍ରି ଥାଇକି ମଧ୍ୟ ସେଇ ବାପ ପୁଅ ଭଣଜା ଏଇମାନେ ଏଠି ପରିବାରବାଦ ଶାସନ କରି ତାଙ୍କରି ଲୋକଙ୍କୁ ଦେଉଛନ୍ତି ଚାକିରି, ତାଙ୍କରି ଲୋକଙ୍କୁ ମଧ୍ୟ ସବୁ କାମ ଦିଆଯାଉଛି, ସାଧାରଣ ଲୋକଙ୍କୁ ଦିଆଯାଉନାହିଁ। ଏବଂ ଲୋକ ଅତିଷ୍ଠ ଅଛନ୍ତି, ଏଥର ମନ ବଳେଇଛନ୍ତି, ନିଶ୍ଚିତ ପରିବର୍ତ୍ତନ କରିବେ ଆସନ୍ତା 2024 ଇଲେକ୍ସନ୍ରେ। ଆଲୋକ ଚନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଆଜିର କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଅଛି ଯେ ବିଜୁ ଜନତା ଦଳ ବା ଏଇଠାର ସ୍ଥାନୀୟ ବିଧାୟକ ଯାହାର ଯାହା ଯାହା ସବୁ ଭ୍ରଷ୍ଟାଚାର କରିଛନ୍ତି, ଯାହା ଯାହା ସବୁ ଦୁର୍ନୀତି କରିଛନ୍ତି, ସମସ୍ତ ଦୁର୍ନୀତିର ଚିଠା ଆମେ ଖୋଲିବୁ, ସମସ୍ତ ଦୁର୍ନୀତିର ଚିଠା ଆମେ ପର୍ଦ୍ଦାଫାସ କରିବୁ। ପ୍ରତି ପଞ୍ଚାୟତ ଅଫିସ୍ ଘେରଉ ହେବ ଏବଂ ବ୍ଲକ ଅଫିସ୍ ଘେରଉ ହେବ, NSC ଅଫିସ୍ ଘେରଉ ହେବ ଏବଂ ଗାଁ ଗାଁରେ ମଧ୍ୟ ପଥପ୍ରାନ୍ତ ସଭା ମାଧ୍ୟମରେ ସାଧାରଣ ଜନତାକୁ ସଚେତନ କରିବୁ।